ହାଏ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ତ ମୁଁ କ'ଣ ପାଇଁ ଏମିତି କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ସକାଳୁ ଉଠିକି ମୋ ନିତ୍ୟକ୍ରମ ସାରିକି ମୁଁ ଏଠି ରୋଷେଇ କାମରେ ଲାଗି ପଡ଼ିଥିଲି। କ'ଣ ପାଇଁ ନା ବିଲକୁ ଯିବା ପାଇଁ। ତ ବିଲକୁ ଯିବା ସମୟ ଦେଖନ୍ତୁ, ବିଲ କ'ଣ ଯିବ, ଏଇଠି ବସିକି ସମସ୍ତଙ୍କ ସେଲ୍ଫି ନେଉଛନ୍ତି। ଛାଡ଼, ସେ ଆଉ କ'ଣ ହେଲେ କହିହେବ। ତ ଏଇଠି ମୋ ବାବୁକୁ ଆଜି ଓଜନ କରିବା ପାଇଁ ଆସିଥିଲେ। ତ ଖାଇ ପିଇକି ଆମେ ବାହାରି ପଡ଼ିଥିଲୁ ବିଲକୁ। ଆଜି ବାହୁଡ଼ା ଯାତ୍ରାରେ ସମସ୍ତେ କିଏ କେଉଁଠିକି ଯିବୁ ବୋଲି ଚିନ୍ତାରେ ଥିବେ, ତ ଆମେ ପଳେଇ ଆସିଛୁ ବିଲକୁ। ତ ବିଲ କାମ ସାରିନ, ତ ବିଲକୁ ତ ଆସିବାକୁ ପଡ଼ିବ ନା। ତ ମୁଁ ହିଡ଼ରେ ବସିକି ଭାବୁଥାଏ କେତେବେଳେ 4ଟା ହେବ ଆଉ ମୁଁ ଘରକୁ ଯିବୁ। ତ ଫାଇନାଲି 4ଟା ହେଇଯାଇଥିଲା, ତ ମୁଁ ବାହାରି ପଡ଼ିଥିଲି ଘରକୁ। ଘରକୁ ଆସିଲା ପରେ ଗାଧେଇକି ମୁଁ ଏଠି ଜଲ୍ଦି ଜଲ୍ଦିରେ ଖାଇ ଦେଉଥାଏ। କ'ଣ ପାଇଁକିନା ପାଖାପାଖି 4:30 ହେଇଯାଇଥିଲା। ତ ଆଜି ବାହୁଡ଼ା ଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଆମେ ଦେଖନ୍ତୁ, ଏତେ ଜଣକୁ ନେବା ପାଇଁ ତ ଲୋକ ନାହିଁ ନା, ସେଥିପାଇଁ ଆମେ ଚାଲି ଚାଲି ହିଁ ଯାଉଥିଲୁ। କ'ଣ ପାଇଁ ନା ଚାଲି ଚାଲି ଯିବାର କିଛି ମଜା କିଛି ଅଲଗା। ତ ମୋ ପାଖାପାଖି ସବୁଆଡ଼େ ଦେଖିବ ବିଲ। ତ ଆମ ବିଲ ରାସ୍ତା ଦେଇକି ଆମ ଯାଇଛି ଆମ ମୁଁ ଯାଇଥିଲି କି ନେଉଣ୍ଡି ରଥଯାତ୍ରା ଦେଖିବା ପାଇଁ। ତ ସମସ୍ତେ ଆମେ ଭାଇ ଭଉଣୀ ମିଶିକି ସମସ୍ତେ ରଥଯାତ୍ରା ଦେଖିବା ପାଇଁ ପଳେଇଥିଲୁ। ତ ଆପଣ କାହା ସହିତ ଯାଇଥିଲେ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ମୋତେ ତ ବହୁତ ଖୁସି ଲାଗୁଥାଏ କି ସମସ୍ତେ ମିଶିକି, ମାନେ ବହୁତ ମାନେ ଯିଏ ଯୁଆଡ଼େ ପାଠ ପଢ଼ା କି ଯୁଆଡ଼େ କାମ ପଡ଼ିଥାଏ, କିନ୍ତୁ ସମସ୍ତେ ଯଦି ଏକାଠି ହେଲେ ବହୁତ ଖୁସି ଲାଗେ। ତ ଏଇଠି ମୋ ଭାଇ, ଇଏ ହେଉଛି ମୋ ଭାଇ, ବଡ଼ ଭାଇ। ତ ସମସ୍ତେ ମିଶିକି ଯାତ୍ରା ଦେଖିବା ପାଇଁ ପଳେଇଥିଲୁ। ତ ସମସ୍ତେ କେତେ ଖୁସି, ଭିଡ଼ରେ ଦେଖିକି ଜାଣିପାରୁଥିବେ। ତ ଏଇଠି ଆମର ଜଗାଙ୍କ ଉପରେ ଦର୍ଶନ ହେଇଥିଲା। ତ ଆମ ଆଡ଼େ ଏପଟେ ପଣସ ଦିଅନ୍ତି, ତ ମୁଁ ଭୋଗ ହିସାବରେ ପଣସ ମୁଁ ଆଣି ଆସିଥିଲି। ତ ସୌଭାଗ୍ୟରେ ମୋତେ ପଣସ ମିଳିଯାଇଥିଲା, ତ ପଣସ ମୁଁ ଖାଇଥିଲି। ତ ରଥ ଟଣା ଏଇଠି ପୁରା ଜୋରଦାରରେ ଚାଲିଥିଲା। ତ ଏଇଠି ଦେଖନ୍ତୁ, ମାନେ ପଣସ ଏମିତି ଫିଙ୍ଗା ଯାଇ ଯେ କିଏ କେମିତି କ୍ୟାଚ୍ କରିପାରିବେ। ତ ଏଇଠି ବହୁତ ଦିନ ପରେ ମୋର ସାଙ୍ଗମାନଙ୍କ ସହିତ ଦେଖା ହେଇଥିଲା, ବହୁତ ବହୁତ ଜଣଙ୍କ ସହିତ ଦେଖା ହେଇଥିଲା, କିନ୍ତୁ ମୁଁ ଭିଡ଼ିଓ କରିପାରିନଥିଲି। ତ ଏଇଠି ଦେଖନ୍ତୁ, ଜଗା ଆମର ଫାଇନାଲି ମାଉସୀ ଘରକୁ ଘରରୁ ତାଙ୍କ ଶ୍ରୀମନ୍ଦିରକୁ ପଳେଇ ଆସିଥିଲେ। ତ ଜଗା ପାଖକୁ ଯାଇଥିଲା, ମୁଁ ଭୋଗ ମିଳିଛି କି ସେ ସୌଭାଗ୍ୟର କଥା। ତ ଏଇଠି ମୋ ତିନି ଭାଇ ଦେଖନ୍ତୁ, ଯାତ୍ରାରେ କିଛି କାମ ଧନ୍ଦା ନାହିଁ, ସେଥିପାଇଁ ଦେଖନ୍ତୁ ଛିଡ଼ା ହେଇକି ପୁରା ଗପ ମାରୁଛନ୍ତି। ତ ମୁଁ ଭାଇମାନଙ୍କୁ କହୁଥିଲି, ଦେଖନ୍ତୁ ତାଙ୍କ ଲାଜ କେତେ। ତ ଆମ ନିଉଣ୍ଡି ରଥଯାତ୍ରାରେ ଏଠି ଅପରା ପଡ଼ିଛି, ଦୁଃଖ ପାଖରେ ସୁଖର ବନ୍ଧା। ତ କେଉଁମାନେ ଅପରା ଦେଖିଲେ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ଘରକୁ ଆମେ ଆଣିଥିଲୁ ମିଠା, ତ ମିଠା ପ୍ୟାକିଂ ସାରି ପାଖକୁ ଘରକୁ ପଳେଇ ଆସିଥିଲେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।